ନମସ୍କାର, ସ୍ୱାଗତ କରୁଛି ପିଠାପଣା ଚ୍ୟାନେଲର ଆଜିର ଏହି ଅଧ୍ୟାୟକୁ। ଆଜି ଆମେ ଗୋଟେ ଅତି ସରଳ ଆଉ ସୁନ୍ଦର ରେସିପିଟିଏ ବନେଇବା, ଯାହାର ନାମ ଜହ୍ନି ଆଳୁ ପୋସ୍ତ। ଏହି ଜହ୍ନି ଆଳୁ ପୋସ୍ତ ବନେଇବା ଯେପରି ସହଜ, ତାକୁ ଖାଇବାକୁ ମଧ୍ୟ ଭାରି ଭଲ ଲାଗେ। ଏହାକୁ ଆପଣ ରୁଟି, ଭାତ, ପରଟା, ଯେକୌଣସି ଜଳଖିଆରେ ବନେଇ ଖାଇପାରିବେ, ବହୁତ ମଜା ଲାଗେ। ତାହେଲେ ଆସନ୍ତୁ ଦେଖିନେବା ଏହି ଜହ୍ନି ଆଳୁ ପୋସ୍ତ ବନେଇବା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛେ। ଗୋଟେ ଚାମଚରେ ମୁଁ 5 ଚାମଚ ପୋସ୍ତ ନେଇଛି ଏବଂ ଗୋଟେ ନଡ଼ିଆରୁ 2ଟି ପାତି କାଢ଼ି ତାକୁ ଛୋଟ ଛୋଟ ଖଣ୍ଡ କରିଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଦେଖନ୍ତୁ ପୋସ୍ତଟିକୁ କିପରି ଚିକ୍କଣ କରି ବାଟି ନେଇଛି। ମୁଁ ଏଥିରେ ନଡ଼ିଆ ଏବଂ ଟମାଟୋ ଦେଇଛି। ଆପଣ ଚାହିଁଲେ ନଡ଼ିଆ ଜାଗାରେ ଧଳା ରାଶି କିମ୍ବା ଚାରମଗଜ ଦେଇ ମଧ୍ୟ ବାଟି ପାରିବେ। ଦେଖନ୍ତୁ 3ଟି ବଡ଼ ଜହ୍ନିକୁ ଭଲ କରି ଧୋଇ ଚୋପା ଛଡ଼େଇ କାଟି ନେଇଛି। ସେହିପରି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ କରି ଧୋଇ ଚୋପା ଛଡ଼େଇ ସେମ୍ ସାଇଜ୍ର ଲମ୍ବା ଲମ୍ବା କରି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜରୁ ଭଲ କରି ଚୋପା ଛଡ଼େଇ ଧୋଇ କରି ତାକୁ ମଧ୍ୟ ପତଳା ପତଳା ଲମ୍ବା ଲମ୍ବା କରି କାଟି ନେଇଛି। ଏବେ ଆସନ୍ତୁ ଦେଖିନେବା ଏହି ଜହ୍ନି ଆଳୁ ପୋସ୍ତ ପ୍ରସ୍ତୁତି ପାଇଁ କ'ଣ କ'ଣ ସାମଗ୍ରୀ ନେଇଛେ। ମୁଁ ଏଠାରେ ଗୋଟେ ପ୍ଲେଟ୍ରେ ସଜାଡ଼ି କରି ନେଇଛି ଗୋଟେ ଚାମଚ ପଞ୍ଚୁ ଫୁଟଣ, 2ଟି କଞ୍ଚା ଲଙ୍କାକୁ ଲମ୍ବାରେ ଚିରି ନେଇଛି, 2ଟି ତେଜପତ୍ର, ଗୋଟେ ଚାମଚ କୋରା ନଡ଼ିଆ, 2ଟି ଗୁଜୁରାତିର ଗୁଣ୍ଡ, ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲାଲ ମିର୍ଚି ପାଉଡ଼ର, ଛୋଟ ହାଫ୍ ଚାମଚ ଡାଲଚିନି ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣ। ଆସନ୍ତୁ ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସେଇବା। କରେଇଟି ତାତିଗଲେ ସେଥିରେ ଆମେ 2 ବଡ଼ ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲଟି ଟିକେ ହେଇ ଆସିଲେ ସେଥିରେ ରଖିଥିବା କାଟି ଆଳୁକୁ ପକାଇଦେବା। ଆଳୁଟିକୁ ଆମେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଛାଣିବା। ଆଳୁଟି ଛାଣି କରି ପକାଇଲେ ଜହ୍ନି ପୋସ୍ତର ଟେଷ୍ଟଟା ଆଉ ଟିକେ ଭଲ ହୁଏ। ଆପଣଙ୍କ ପସନ୍ଦ ଅନୁଯାୟୀ ସିଝା ଆଳୁରେ ମଧ୍ୟ କରିପାରିବେ କିମ୍ବା ଛୋଟ ଛୋଟ କାଟିକରି ମଧ୍ୟ ପକାଇ ପାରିବେ। ଆଳୁଟି ଆମର ଲାଲ ଲାଲ ହୋଇ ଛାଣି ହୋଇଗଲାଣି। ତାକୁ ଏବେ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ଏବେ ଆମେ ସେହି ବଳକା ତେଲରେ ରଖିଥିବା 2ଟି କଞ୍ଚା ଲଙ୍କା, ଗୋଟେ ଚାମଚ ପଞ୍ଚୁ ଫୁଟଣ ଏବଂ 2ଟି ତେଜପତ୍ରକୁ ପକାଇଦେବା। ଫୁଟଣଟି ପାଚି ଆସିଲେ ଲମ୍ବା ଲମ୍ବା କାଟି ରଖିଥିବା ପିଆଜକୁ ମଧ୍ୟ ପକାଇଦେବା। ତାକୁ ବି ଆଳୁ ପରି ଲାଲ ଲାଲ ଭାଜିବାକୁ ଛାଡ଼ିଦେବା। ଦେଖନ୍ତୁ ପିଆଜଟି ଲାଲ ଲାଲ ହୋଇ ଆସିଲାଣି। ଏବେ ଆମେ ସେଥିରେ ରଖିଥିବା କାଟିକରି ଜହ୍ନିକୁ ପକାଇବା। ଜହ୍ନିଟି ପକାଇ ଦେଇ ତାକୁ ଟିକେ ଏପଟ ସେପଟ କରିଦେବା। ଜହ୍ନି ତ କଷି ହେବ ନାହିଁ, କାରଣ ପାଣି ପରିବା, ତେଣୁ ଟିକେ ଏପଟ ସେପଟ କରିଦେଇ ତା ଦେହରେ ଆମେ ଆଳୁ ପକାଇଦେବା। ଏଥିରେ ଆମେ ହଳଦୀ ଏବଂ କାଶ୍ମୀରୀ ଲଙ୍କା ଚୁନାକୁ ପକାଇଦେବା। ମିଡ଼ିୟମ୍ ଆଞ୍ଚ କରି ତାକୁ ଟିକେ ଗୋଳେଇ ଦେଇ ଘୋଡ଼େଇ କରି ସିମ୍ରେ ସେ ଟିକେ ସମୟ ସିଝିବାକୁ ଛାଡ଼ିଦେବା। 3-4 ମିନିଟ୍ ହୋଇଗଲାଣି। ଏବେ ଘୋଡ଼ଣୀଟି ଖୋଲି ଦେଖିବା ଜହ୍ନି ଆଳୁ କିପରି ଅଛି। ଏବେ ଆମେ ସେଥିରେ ଚିକ୍କଣ କରି ବାଟି ରଖିଥିବା ଟମାଟୋ, ନଡ଼ିଆ ଏବଂ ପୋସ୍ତ ବଟାକୁ ଦେଇ ଭଲ କରି ଗୋଳେଇ ଦେବା। ପୋସ୍ତ ବଟାଟି ଦେବା ପରେ ତରକାରୀଟି ବହଳିଆ ହୋଇଯିବ, ତେଣୁ ତଳେ ଲାଗିଯିବାର ଚାନ୍ସ ରହିବ। ପାଖାପାଖି ହାଫ୍ ବାଉଲ୍ ପାଣି ସେଥିରେ ଦେଇ ତାକୁ ଭଲ କରି ଗୋଳେଇ ଦେବା। ଆମର ମସଲା ବଟା ପାଣି ବି ନଷ୍ଟ ହେବ ନାହିଁ ଏବଂ ତଳେ ଲାଗିବାର ଭୟ ମଧ୍ୟ ରହିବ ନାହିଁ। ମନେ ରଖିଛନ୍ତି ନା, ପରିବା ପକାଇଲା ବେଳେ ଆମେ ଲୁଣ ଦେଇନଥିଲେ, ତେଣୁ ଏବେ ଲୁଣ ଆମେ ଦେଇଦେବା ଆମର ସ୍ୱାଦ ଅନୁଯାୟୀ। ଗୋଟାଏ ଜିନିଷ ସାମଗ୍ରୀରେ କହିବାକୁ ଭୁଲି ଯାଇଛି, ସେଇଟା ହେଉଛି କି ଭିତିରି ମିଠା। ଟିକେ ଭିତିରି ମିଠା ଦେଲେ ତରକାରୀର ସ୍ୱାଦଟା ଆହୁରି ବଢ଼ିଯିବ। ବେଶୀ ନୁହେଁ, ହାଫ୍ ଚାମଚରୁ କମ୍ ଆମେ ଟିକେ ମିଠା ଦେବା। ଏବେ ସବୁ ସାମଗ୍ରୀ ତ ପଡ଼ିଗଲାଣି, ତାକୁ ଭଲ ଭାବରେ ଗୋଳେଇ ଦେଇ ସିମ୍ କରି 5 ମିନିଟ୍ ଘୋଡ଼େଇ କରି ଛାଡ଼ିଦେବା ସିଝିବା ପାଇଁ। ଏହି ଜହ୍ନି ଆଳୁ ପୋସ୍ତ ରେସିପି ପାଇଁ ମୋ ବଡ଼ ଝିଆରୀ କହୁଥିଲେ, ଖୁଡ଼ି ଜହ୍ନି ଆଳୁ ପୋସ୍ତ ରେସିପିଟି ଦିଅ। ଆଜି ମୁଁ ଭାବିଲି ଝିଆରୀ ଦେଖିବା ସହିତ ଆପଣମାନଙ୍କୁ ମଧ୍ୟ ସେୟାର କରିଦେବି। ଦେଖନ୍ତୁ ଆମର ଜହ୍ନି ଆଳୁ ପୋସ୍ତଟି ଶୁଖା ଶୁଖା ହୋଇ ପୁରା ରେଡ଼ି ହୋଇଗଲାଣି। ସେଥିରେ ଆମେ ଟିକେ ଡାଲଚିନି ଗୁଣ୍ଡ, ଟିକେ ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ଦେବା ବାସ୍ନା ପାଇଁ। ତାପରେ ଗୋଟେ ସୁନ୍ଦର ପାତ୍ରକୁ କାଢ଼ି ଟିକେ ଡାଲଚିନି ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଏବଂ କୋରା ନଡ଼ିଆକୁ ଦେଇ ଗାର୍ନିସିଂ କରିଦେବା ସୁନ୍ଦର ଦିଶିବା ପାଇଁ। ଏହାକୁ ଖାଇବାକୁ ବହୁତ ଭଲ ଲାଗେ। ଆପଣ ଏହାକୁ ଭାତ ହେଉ କିମ୍ବା ରୁଟି ପରଟା ହେଉ ସବୁଥିରେ ଖାଇପାରିବେ। ଖାଇବାକୁ ବହୁତ ମଜା ଲାଗିବ। ଏହାକୁ ନିଶ୍ଚୟ ଘରେ ବନାନ୍ତୁ। ଆପଣଙ୍କ ଅନୁଭବକୁ କମେଣ୍ଟ ସେକ୍ସନରେ ଜଣାଇବାକୁ ଆଦୌ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।